चल ये गोटे स्नाप नबा ए वेलकम बैक टू द चैनल। होप आपण माने समस्ते भल थिबे। एबे आमे आछु उदयगिरी देखि पारथिबे। ये दुई जन एठि बसचंदी। आमे एबे ऊपर को जीव पूरा ऊपर को तार अपोजिट साइडटा देख खंडगिरी। आम खंडगिरी ब्लॉक मोर अच्छे आप चेक कर पारे। ये हूँ खंडगिरी तार अपोजिट साइडटा। तो आज आम उदयगिरी जीवी बहुत ऊपर किसी हमी चल हाथ धरिक चल सेम धरिक उठे हेनी चल चल समय को ऊपर को जीवा को मना कले से तल को जाऊ मुझे ऊपर को पूरा पहाड़ ऊपर को जी सुट करी बहुत वर्ष तलर पुराणा गंफा सब पूरा एरिया छोट छोट गुंफा रसोई गुंफा सब कितने ऊपर इड़े जंगल तर चलो आसी सत कि आसला बेलू गाड़ी गाड़ी हूँ चलो जीवा दुकान रु गोटे गाड़ी किनवा गले कि बुली सारा पर बुली सारा किनवा एपटे भी तल को जीवा अच्छे सीढ़ी पूरा रोड को जाई हबो ना से तले जो फूल गच्छ सब लगी पर्यंत जाई हबो से सीढ़ी अच्छे दे मैं भी ऊपर को जाऊँ एपटे भी जंगल ये ऊपर को मुझे से आसिले से तले बसीगले
ମୁଁ ଉପରକୁ ଆସିଛି। ଏଇଟା କ'ଣ ଜମ୍ବେଶ୍ୱର ଗୁମ୍ଫା। ବହୁତ ଲୋକ ଅଛନ୍ତି ଉପରେ, ସେଥିପାଇଁ ମୁଁ ପଳେଇ ଆସିଛି। ସେ ସରୋଜ ଆସିଥିଲେ କିନ୍ତୁ ପୁଅ ଆସିଲାନି। ସେ ପୂର୍ବ ଥରଟା ଜାଣିଛି, ସେ ଖଣ୍ଡଗିରି ଚଢ଼ିକି ପୁରା ଟାୟାର୍ଡ଼ ହେଇଯାଇଥିଲା, ବହୁତ ଉଚ୍ଚା ଜଣାପଡ଼ୁନି। ସବୁ ତ ଜାଣିଥିବେ ଓଡ଼ିଶାବାସୀ, ଛୋଟ ଛୁଆ ସେଥିପାଇଁ ସେ ଆସିଲାନି। ଦେଖନ୍ତୁ ମୁଁ କେମିତି ଆସିଲି ଉପରକୁ। ଏ ହେଉଛି ରୋଡ୍ ପଥର, ପଥର ଦେଇକି ଚଢ଼ିବାଟା ବହୁତ ଡିଫିକଲ୍ଟ। ଆସିଲି ତ ତଳକୁ ଖସିଲି ସିଧା, ଗୋଡ଼ ଭାଙ୍ଗିବ ନହେଲେ ମୁଁ। ଦେଖନ୍ତୁ ସରୋଜର ସମ୍ୟକରେ ବସିଛନ୍ତି ମୋ ପୁଅର ସରୋଜର, ଏଇଠି ଏଇଠି ଦେଖନ୍ତୁ ଶୋଇଛନ୍ତି। କ୍ୟାମେରା ଏତେ ଜୋରସେ ପବନ ହେଉଛି, ମୋବାଇଲ ହଲୁଛି ତା ସହିତ କ୍ୟାମେରା ବି, ସେଥିପାଇଁ। ସରୋଜ ବସିଛନ୍ତି, ମୋ ପୁଅ ତାଙ୍କ ଗୋଡ଼ରେ ଶୋଇଛି। ପବନ ହେଉଛି, ମୁଁ ସିଧା ଯାଇକି ତଳେ ପଡ଼ିବି। ଇଏ କେତେ ତଳ ଦେଖନ୍ତୁ, ମୁଁ ପୁରା ଧାରରେ ଛିଡ଼ା ହେଇଛି ନା, ପବନ ଯଦି ଜୋରସେ ହବ ସିଧା ଯାଇକି ତଳେ, ଏଇଠି ଠିଆ ହେଇଛନ୍ତି ସେ ତଳେ। କେତେ ହାଇଟ୍ରେ ମୁଁ ଅଛି, ଥ୍ୟାଙ୍କସ୍ ଟୁ ମି, ଏକା ଏକା ପଳେଇ ଆସିଛି। ଦୁଇ ଜଣ ମତେ ଦେଖିକି ରହିପାରିଲେନି, ଆସିଲେ ଉପରକୁ। ଫାଇନାଲି ଉପରକୁ ଆସିଗଲ ନାଇଁ, ଘରକୁ ଯାଆନି, ସେ ପବନ ଉଡେଇ ନଉଛି। ଧୀରେ ଯିବୁ ବାବା, ସେ ଗୋଡ଼ି ସବୁ ପଡିଛି ଝୁଣ୍ଟିବୁ। ଏତେ ଜୋରସେ ପବନ ବହୁଛି, ତମେ ଏଇଠି ବସିଥାଅ, ବସିଯା ସେଇଠି। ଆମେ ସେପଟେ ଆସିଲୁ କିନ୍ତୁ ଗଲା ବେଳକୁ ଏଇପଟେ ଯିବୁ, ଏଇ ରୋଡ଼ରେ। ତ ଏବେ ମୁଁ ଯାଉଛି ତାଙ୍କ ପାଖକୁ, ଦୁଇ ଜଣଙ୍କ ପାଖକୁ। ସେ ତ ଉପରକୁ ପଳେଇ ଆସିଛନ୍ତି, ଏପଟୁ ଦେଖିଲେ ନା ଉପର ଲାଗୁନି, କାହିଁକିନା ଏପଟେ ଯେହେତୁ ଜଙ୍ଗଲ ଅଛି, ଏପଟେ ଏଇଠି ମାନେ ପୁରା ପାଖରେ ଏମିତି ଗଡ଼ି ଗଡ଼ି ପୁରା ତଳକୁ ଯିବାକୁ ପଡ଼ିବ, କିନ୍ତୁ ସେପଟୁ ଦେଖିଲେ ହାଇଟ୍ ଲାଗୁଛି। କାରଣ ରୋଡ଼୍ଟା ବହୁତ ତଳେ, ମେନ୍ ରୋଡ଼୍ ବହୁତ ତଳିଏ, ବହୁତ ହାଇଟ୍, ଏପଟ ସାଇଡ଼୍ରୁ ଜଣାପଡ଼ୁନି।
ହାଇ ଫ୍ରେଣ୍ଡସ୍, ଉଦୟଗିରିର ପୁରା ଟପ୍ ଶିଖର ଉପରେ ଆମେ ତିନି ଜଣ ବସିଛୁ। ବସିକି ଯେଉଁ ସନ୍ଧ୍ୟାର ସମୟରେ ଯେଉଁ ପବନର ମଜା ନେଉଛୁ, ପୁରା ବଢ଼ିଆ ଲାଗୁଛି। କାରଣ ଖଣ୍ଡଗିରିରେ ଚଢ଼ିବା ଟିକେ କଷ୍ଟ, କିନ୍ତୁ ଉଦୟଗିରିରେ ପୁରା ସିଡ଼ି ଅଛି। ତା ପାଇଁ ସମ୍ୟକ ବହୁତ ପ୍ରାଉଡ଼୍ରେ ସେ ପଳେଇ ଆସିଛି, ପୁରା ମଜା ନ ନେଉଛୁ। ଆଜି ଟିକେ ସନ୍ଧ୍ୟା ସମୟ ଏଇଠି କାଟିକି ଫେରିବୁ। ଆପଣମାନେ ଟିକେ ଦେଖନ୍ତୁ ସବୁ ଜିନିଷ, ଏ ସମ୍ୟକ ବସିଛି, ବହୁତ ଥକି ଗଲାଣି। ସିଡ଼ି ଚଢ଼ି ଚଢ଼ି ଆସି ସେ ବହୁତ ଥକି ଯାଇଛି। ଗଲାବେଳେ ଗୋଟେ ଗାଡ଼ି ନେଇକି ଗଲେ ସେ ପୁରା ଖୁସି ଆଉ। ପାଣି ପାଣି ଆଜି ଏକ୍ସପେଣ୍ଡିଚର ଯାହା ସବୁ କିଣା ହବ କିଏ କରିବ? ତମେ ଦେଖ, ଇନକମ୍ ଅଛି କିନ୍ତୁ ପଇସା ନାହିଁ, ଟଙ୍କାଟେ ତାଙ୍କ ପାଖରେ। ଫ୍ରେଣ୍ଡସ୍ ଏ ଦେଖନ୍ତୁ, ବହୁତ ବଢ଼ିଆ ଭୁବନେଶ୍ୱରର ଏଇଟା ହେଲା ଗୋଟେ ବହୁତ ଭଲ ଜାଗା, ଖଣ୍ଡଗିରି ଉଦୟଗିରି। ଆରେ ଆଡ଼ମ୍, ଆସ୍ତେ ଆସ୍ତେ ଚାଲ, ଗୁଡ଼ ବଏ। ପାଟା ଇଜି ରୋଡ଼ଟା ନା, ତ ପଳେଇବ ପଳେଇବ। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଗୁମ୍ଫା, ଗୁମ୍ଫାର ନାମ ହେଲା, ଏଇଟା ହେଲା ଗଣେଶ ଗୁମ୍ଫା, ଗଣେଶ ଗୁମ୍ଫା ଏରିଆ। ଏଇଟା ବହୁତ ବଢ଼ିଆ ଅଛନ୍ତି, ଯେଉଁଠିକି ହାତୀ ଦୁଇ ଯୋଡ଼ି ଯାଉଁଳେ ହାତୀ କ୍ୟୁଟ୍ ହାତୀ ଦୁଇଟି ଅଛନ୍ତି। ଆଡ଼େ ଥକା ମାରି ବସିଗଲେ ମା ପୁଅ ସମ୍ୟକ। ସମ୍ୟକ, ଆମେ ବାପା ପୁଅ ମିଶିକି ରିଟର୍ଣ୍ଣ କରୁଛୁ। ସମ୍ୟକ ବାଗେଇ ଯାଅ, ଏଇପଟେ ତଳକୁ ଚାଲ ବାଟ ଅଛି ତଳକୁ ଯିବା ପାଇଁ। ଏ ରୋଡ଼ ଦେଇ ତଳକୁ ଏକ୍ଜିଷ୍ଟ କରିବାର ରୋଡ଼ଟା ଅଛି, ସେଥିପାଇଁ ଆମେ ଏଇ ରାସ୍ତାକୁ ଦେଇ ଯାଉଛୁ ବର୍ତ୍ତମାନ। ପୁରା ରୋଡ଼ଟା ଯାଇ ଦେଖ ତଳକୁ ଯିବା ପାଇଁ। ସମ୍ୟକ ଆଜି ବହୁତ କଷ୍ଟ କରିଛି, ବ୍ରେଭ୍ ପଇସା ଏତେ ଉପରକୁ ଯାଇକି ବିନା ଟାୟାର୍ଡ଼ରେ ବି ବାହାରକୁ ଆମେ ଯାଉ। ଆସ୍ତେ ଆସ୍ତେ ଚାଲ, ଆମେ ଏଇପଟେ ଯିବୁ ତିନି ଜଣ। ଏପଟେ ଏରିଆଟା ଫୁଲ ଗଛରେ ଗୁମ୍ଫା, ଭଲ ଫଟୋ ସ୍ନାପ୍ସ କିଛି
ଏଇଟା ରାଣୀ ଗୁମ୍ଫା ଥିଲା, ଏଇଟା ଦେଖନ୍ତୁ ଆରାମସେ। ନେଇଯିବେ ଆସି ଆଉ କ'ଣ ଅଛି ଅଛି ମୋବାଇଲ। ହଉ ତାହେଲେ ହେଇଯିବ, ପଳେଇ ଆସିବେ। ବସିଗଲେ ଇଏ ବି ଗୋଟେ ଏରିଆ ଗୁମ୍ଫା, ସବୁ ତ ଗୁମ୍ଫାମୟ। ହଁ ଦେଖେଇ ଉଠେଇ ଦେଉଛି ଆଗ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଉଦୟଗିରି ବୁଲା ସରିଲା, ଆମେ ଘରକୁ ଫେରୁଛୁ। ଆପଣଙ୍କୁ ଯଦି ଭଲ ଲାଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ ସେୟାର କରିବା ଭୁଲିବେନି, ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ମୋ ପୁଅ ସମ୍ୟକ ବହୁତ ଟାୟାର୍ଡ଼ ହେଲେଣି, ଆମେ ଏପଟେ ଯାଉଛୁ। ବାଏ ବାଏ, ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଟାଟା।